हेडलाइन पर आम द्वितीय पर्यायर आम सहित जन अतिथि सबुदिन भली जोड़ रही आज जी अतिथि रही तीस वर्षर अधिक समय धरी से निजर अभिनय जादू देखाई आपण गहन निहत भाव चिन्ह खास करके जो मैंने जत्रा दुनिया सहित जत्रा देखापे भल पाते से निहाती भाव से जड़े प्रिय चेहरा 1991 मसीह गोटे पर गोटे हिट नाटक से देखाई आ देखा केत चरित्र अभिनय केत नायक भूमिका ताकि जो भूमिका आपड़ देवे से भूमिका को ठीक भाव कर देखा से बर्तमान एत लोकप्रिय खास करके जो मैंने अभिनय को पसंद करती तो बेस डेरी करें आम सहित आज त्रिलोचन साहू रही सर आपको स्वागत करी आज आप समय दे सत्य सका अतिथि नमस्कार मत धन्यवाद अरगस टीवी को जी आनी मत चेयर बसई बहुत धन्यवाद टीम को सर आम तो कथा निहाती भाव आप जरा विषय बहुत लंबा क्यारिययर भल समय देखि खराब समय देखि तबे आपणकर यात्रा केमिति आरंभ होला प्रथमे सेटा टिके जाने पे चाहला प्रथमे स्नातक परे किछ दिन सेते अवश्य चाकरी अन्वेषण थिलि आज्ञा किंतु तापरे सेटा मनुर लेभिलि भी आसिला क्रमश निजर पिला दिनर शौक को पाथे करी यात्रा जीवन को प्रवेश करे पई स्थिर कली आज्ञा किछ बंधु मते मते प्रेरणा देले ते तो जटे भलो आर्टिस्ट यात्रा पटिके पळा गोटे जत्रापट अभिनय कर गोटे भल भल मत किसी ना कमेबू तुम जात्रा को जा तेणु अवश्य जदि प्रफेसन कर उद्देश्य नाला किंतु समयानुक्रमे परिस्थित टी मत सड़क मुहैदेला पूरा आधे मन खुशी मो निज इच्छा मुझे जत्रा संस्था जोगदेली जेहेतु पिलादिन से जो बता खुंडा सड़े को माइक कर नाचर अभ्यास तेणु से आज प्रोफेशन में परिणत हो गला इच्छा थिला जहां हमें सुनी छु जे आपनकर इच्छा थिला जने पुलिस ऑफिसर होबा पेंका किंतु आपण वर्तमान आज यात्रा कलाकार आ समस्त को मन भी जितु चंती आई जेते बेले यात्रा स्टेज रे पुलिस रो अभिनय करंती सेते बेले केमिति फील होए बहुत माने मोर भाबे मोर किसी श्रम सार्थक होई जो जदियो सेटा सरकारी स्तर रे नुए किंतु मोर भारी फेवरेट आपन भल कथा पचार चंती मैंने भारी फेवरेट रोल मोर पुलिस डिफेन्स जावाई मोर पिलादिन टिके इच्छा तो थिला हुए तो टिके आपण फिजिकल फिटनेस रु कौन से स्वास्थ्यगत कारण माइनस जो मोटे फ्लैट फुट थे फ्लैट फुट दौड़े असुविधा सृष्टि कर कटि जाए प्राय बारंबार से फ्लैट फुट पर जाऊ अवश्य भल कथा पुलिस चरित्र आसे हाँ मुझे एक्टिव बहुत बहुत अन्य चरित्र अपेक्षा पूरा पूरा एक्टिव हो जाए पूरा बेस तो मतलब लगे अन्य मत कहते सांगसाथी कि पब्लिक पुलिस रोलटा भल लगुच मत मत भी सैटिस्फाई लगे मैं रियल आक्टिंग भरपाई करदे सर समय तो आम अधे रही भितर डायलॉग तो निर्णय चाहिए खास करके पुलिस रो डायलॉग बर्तन जहां मन पड़छि खास जहां मन पड़छि एते लंबा करियर भीतर कोटा मन थिबो सेटा सार मोर जते बेले यात्रा जीवन आरंभ समय रे पुरे नाटक थिला आपनकर फजिला रात्रि कहानी आज्ञा सेतरे जने बाबा अच्युतानंद मालिक आश्रम रो बाबा आज्ञा भूमिका थिला सेई चरित्र मोर आरंभ करछु ओटे आज्ञा हुशियार खबरदार समस्त आखि बुझी दियो समस्त आखि बुझी दियो समस्त आखि बुझी देला परे सत्य युग आसीबो एगु त मु कहूनी कहूची से महापुरुष अच्युतानंद से कौन कहिछि जानिछो जानिछो से कौन कहिछि से कहिछि पृथ्वी दुई फाळ हेले होइबो पूर्व भानु पश्चिम रे होइबो पर्वत शिखर फुटब कहीं अच्युति वचन टल ए निधि ए राम देखु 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 अरे मालिका कथा शुणी ए कईटा कलेज टाइम थट्टा करुँच यही मैंने हूँ मिले छ कल्किर बार हाथ खंडारे आग यही मैंने विनाश हे अरे ये कथा मु कहूनी कहि से महापुरुष अच्युतानंद से कौन कौन जाच जाच से कौन कह से कहि पृथ्वी होइबो गोलकुंडा मातिबे मदन भूसुंडा
ସର୍ବେ ହୋଇବେ ଏକାକାର ନଥିବ ବେଦର ବିଚାର ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। खूब सुंदर थिला खास करके आम जिते भी अनेक अभिनेता भी शुणु प्रकृत जित्रा जेहतु लाइव अडियंस था मानते जोश भी थाए तो से पूरा मजी जाती जो क्यारेक्टर थाए से मजी जाती आपमती के आपको मानते जो क्यारेक्टर कर पूरा मजी जाइए पछे आपन को बाहर करने पड़े से हाँ निश्चय एमती गोटे नाटक मिनिल तोर अधिक मोर अधिक नाटक हो ସେଥିରେ ମୋର ଚରିତ୍ର ଥିଲେ ଗୋଟେ ଗଗନ ଖାଡ଼ଙ୍ଗା ଗୋଟେ ଡେଭିଲ ଚରିତ୍ର ଥିଲା ମ୍ୟାନେଜର ସେ ଗୋଟେ ନାଟକ ସିନ୍ରେ ଅଛି ଗୋଟେ ଚରିତ୍ର ଗୋଟେ ଏମିତି ମିଲ୍ ମାଲିକଟାକୁ ପୁରା ଷ୍ଟେଭିଂ କରୁଛି ସ୍ପଟ ଉପରେ ହଁ ସେଥିରେ ଇମୋସନ ଜିନିଷ ବହୁତ ଥାଏ ଏମିତି ସେଠୁ ଆସିଲା ପରେ ଦର୍ଶକମାନଙ୍କର ପୁରା ଗାଳି ଶୁଣିବାକୁ ଏତେ ଇମୋସନ ଯେ ପେଣ୍ଡାଲରେ ଥାଇକି ମଧ୍ୟ ଦର୍ଶକ ଗାଳି ଦିଅନ୍ତି କହିକି ଏମିତି ଇମୋସନ ହେଲା ପରେ ଜିନିଷଟାକୁ ଏମିତି ସୃଷ୍ଟି ହୁଏ ମାରିଦେଇଛି ମାଲିକଟାକୁ ମାରିଦେଲା ପରେ ତା ମାଆଟା ମରିଯାଉଛି ସେଇ ସିନ୍ରେ ବହୁତ ମାନେ ଇମୋସନାଲ ସେ ବହୁତ ଇମୋସନ ସୃଷ୍ଟି ହୁଏ ଲୋକମାନେ ବି ଦର୍ଶକମାନଙ୍କରୁ ଗାଳି ମଧ୍ୟ ଶୁଣିବାକୁ ପଡ଼େ ଆଜ୍ଞା ତେବେ ସାର୍ ଯେମିତିକି ପୁରା ରାତ୍ରି ସାରା ଆପଣଙ୍କୁ ଉଜାଗର ରହିକି ଲୋକମାନଙ୍କ ଆଗରେ ଆପଣଙ୍କୁ ଡାଇଲଗ୍ କରିବାକୁ କହିବାକୁ ପଡ଼େ କେମିତି କ'ଣ ମ୍ୟାନେଜ୍ କରନ୍ତି ରାତି ସାରା ଯାତ୍ରା କରୁଥିବେ ଦିନଯାକ ପ୍ରାକ୍ଟିସ୍ କରୁଥିବେ ତାକୁ ପୁଣି ରାତିରେ ଯାଇକି ପରିବେଷଣ କରୁଥିବେ ଗୋଟିଏ ଗୋଟିଏ ନାଟକ ହୁଏତ ଆପଣଙ୍କୁ 8 ଦିନ କି 10 ଦିନ ବି ଏମିତି ହେଉଥିବ ଯେ ପରିବେଷଣ କରିବାକୁ ପଡ଼ୁଥିବ କେମିତି ଏସବୁ ମ୍ୟାନେଜ୍ କରନ୍ତି ତା ସହିତ ପରିବାରକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ସେ ତ ଗୋଟେ ସ୍ୱତନ୍ତ୍ର କଥା ପରିବାର କଥା ଚିନ୍ତା କଲେ ଆପଣ ସେଠି କିଛି କରିପାରିବେନି କାରଣ ସିଏ ଗୋଟେ ଅଲଗା ଜୀବନ ଏଇଟା ବି ଅଲଗା ଜୀବନ ଯାତ୍ରା ନାଟକ ପରିବେଷଣ କରିବା ପାଇଁ ରାତିରେ ପ୍ରସ୍ତୁତି ଦରକାର ରାତି ପାଇଁ ପ୍ରସ୍ତୁତି ଦରକାର ତେଣୁ ଦିନରେ ଆମକୁ ଗୋଟେ କମ୍ପିଟିସନ ମନେକର ଯାତ୍ରା ଅଛି ସେ ଜାଗାରେ ବି ଗୋଟେ ଭିନ୍ନ ଏକ ଉତ୍ସାହ ସୃଷ୍ଟି ହୁଏ ମନରେ ପ୍ଲେନ୍ ଯାତ୍ରା କଲା ସମୟରେ ବି ରାତିରେ ଅଭିନୟ ଆପଣ ଯେଉଁଟା କହିଲେ ଅଭିନୟ କରିବାଟା ଅଛି ମାନେ ଆପଣ ଦିନ ଟିକେ ସେଇଭଳି ସଚେତନ ବିଶ୍ରାମ ଦରକାର ଟିକେ ସେଥିପାଇଁ ଆକ୍ଟିଭ ହେବା ଦରକାର ଆଉ ଏତେ ନିଶ୍ଚିତ ଭାବରେ ତେବେ ସାର୍ ଆପଣ ତ 30 ବର୍ଷରୁ ଅଧିକ ସମୟ ଧରି ଏଇ ଯାତ୍ରା ଦୁନିଆ ସହିତ ଯୋଡ଼ି ରହିଛନ୍ତି ତେବେ ସେତେବେଳେ ବି ଭିଡ଼ ହେଉଥିଲା ଆଜି ବି ଯେତେବେଳେ ପଡ଼ୁଛି ସେତେବେଳେ ବି ଲୋକଙ୍କ ଭିଡ଼ ହେଉଛି କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯାତ୍ରାକୁ ନେଇକି ବର୍ତ୍ତମାନ ଯେଉଁ ଆମେ ଲୋକମାନେ ରହିଛନ୍ତି ତାଙ୍କ ଧାରଣା ବଦଳିଛି କି ହଁ ବଦଳିଛି ବଦଳିନି କାହିଁକି 30 ବର୍ଷ ତଳେ ନାଟକ ଦେଖିବା ପାଇଁ ଯେମିତି ନାଟକ ପ୍ରତି ଲୋକମାନଙ୍କର ଯେତିକି ଧାରଣା ଥିଲା ଯେତିକି ମାନେ ସୃଷ୍ଟି ହେଉଥିଲା ଧାରଣା କି ନାଟକ ଦେଖିବା ପାଇଁ ଉତ୍ସାହ ଥିଲା ବର୍ତ୍ତମାନ ସେଟା ବଢ଼ିଯାଇଛି ବହୁତ ବଢ଼ିଛି ବଢ଼ିଛି ନିଶ୍ଚିତ କାହିଁକି ନା ଯାତ୍ରାର ମାନଟା ସେତେବେଳେ ଅବଶ୍ୟ ନୃତ୍ୟ ନାଟିକା ଥିଲା ନାଟକ ପୌରାଣିକ ନାଟକ ଥିଲା କାଳ୍ପନିକ ନାଟକ ଥିଲା ଐତିହାସିକ ନାଟକ ଥିଲା ତା ପୂର୍ବରୁ ନୃତ୍ୟ ନାଟକ ଗୋଟେ ହେଉଥିଲା ନୃତ୍ୟ ନାଟିକା ତା'ପରେ ଏବେ ତା'ର ଢାଞ୍ଚା ବଦଳି ଯାଇଛି ସମୟାନୁକ୍ରମେ ସମାଜର ଯେତେବେଳେ ହେଇଯାଇଛି ପରିବର୍ତ୍ତନ ଘଟିଛି ତେଣୁ ଏଥିରେ ବି ପରିବର୍ତ୍ତନ ଘଟିଛି ସେଇଟା ନୃତ୍ୟ ନାଟିକାଟା ଆସି ରେକର୍ଡ ଡ୍ୟାନ୍ସ ପରିଣତ ହେଇଯାଇଛି ସେ ରେକର୍ଡ ଡ୍ୟାନ୍ସ କଥା ଯେତେବେଳେ କହିଲେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ନର୍ମାଲି ଆମେ କହିଥାଉ ଯାହାର ରେକର୍ଡ ଡ୍ୟାନ୍ସ ବା ଯାହାର ମେଲୋଡ଼ି ପାର୍ଟି ଯେତେ ଷ୍ଟ୍ରଙ୍ଗ ସେ ଯାତ୍ରା ପାର୍ଟିକୁ ଲୋକମାନେ ବେଶୀ ଉତ୍ସାହିତ ହୁଅନ୍ତି ଯିବା ପାଇଁ ଦେଖିବା ପାଇଁ ପ୍ରକୃତରେ ଏ କଥାଟା ସତ କି କିଛି ମାତ୍ରାରେ ସତ କିଛି ମାତ୍ରାରେ ସତ କାହିଁକିନା କିଛି ଦର୍ଶକ ତ ବିଭିନ୍ନ ପ୍ରକାର ଅଛନ୍ତି ନା ସମସ୍ତେ ତ କିଏ ନାଟକ ଦେଖିବାକୁ ଭଲ ପାଏ କିଏ ନୃତ୍ୟ ଦେଖିବାକୁ ଭଲ ପାଏ କିଏ ଗୀତ ଶୁଣିବାକୁ ଭଲ ପାଏ କିଏ ବିଭିନ୍ନ ପ୍ରକାର ଭେରାଇଟି ମାନେ ଦର୍ଶକ ଅଛନ୍ତି ତେଣୁ ଟିକିଏ ଯୁବ କଳା ଯେଉଁମାନେ ଦର୍ଶକ ଅଛନ୍ତି ଯୁବ ଦର୍ଶକ ପିଢ଼ିର ଦର୍ଶକ ସେମାନେ ଟିକିଏ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ଉପରେ ଗୁରୁତ୍ୱ ଦିଅନ୍ତି ଅବଶ୍ୟ ଠିକ୍ କଥା କାରଣ ଆମେ ଅନୁଭବ କରିଛୁ ରେକର୍ଡ ଡ୍ୟାନ୍ସ ହେଉଛି କି ମେଲୋଡ଼ି ହେଉଛି ଯେତେବେଳେ ଶେଷ ପର୍ଯ୍ୟାୟ ହେଇଯାଉଛି ମେଲୋଡ଼ିର ସରିଯାଉଛି କିଛି ଦର୍ଶକ ସେଠୁ ଡାଇଭର୍ଟ ହେବାର ଆମେ ଦେଖୁଛୁ ଉଠିକି ଚାଲିଯାଆନ୍ତି ଏଇଟା ନିଶ୍ଚିତ କିନ୍ତୁ ସବୁପରେ ଆମେ ଯାତ୍ରା କରୁଛୁ ଯାତ୍ରାର ଗୁରୁତ୍ୱଟା ସବୁବେଳେ ରହିଛି ନାଟକର ଗୁରୁତ୍ୱ ସବୁବେଳେ ରହିଛି ସେଥିପାଇଁ ନାଟକ ଦିନକୁ ଦିନ ନିଶ୍ଚିତ ଭାବରେ ନାଟକର ଗୁରୁତ୍ୱ ବଢ଼ିଛି ନାଟକ ଦର୍ଶକମାନଙ୍କ ପରେ ବେଶୀ ଆଦୃତ ହେଉଛି ତେଣୁ ନିଶ୍ଚିତ ଭାବରେ ନାଟକର ମାନ ବଢ଼ିଛି ନିର୍ଦ୍ଦେଶକମାନଙ୍କର
ଆଉ ଆମର ନାଟ୍ୟକାର ମାନଙ୍କର ନିଶ୍ଚିତ ସେ ବାବଦରେ ବହୁତ ତତ୍ପର ସେମାନେ ରହୁଛନ୍ତି, ତେଣୁ ଦର୍ଶକଙ୍କ ଡିମାଣ୍ଡ ସେଥିପାଇଁ ବଢ଼ୁଛି ନିଶ୍ଚୟ। ତେବେ ଯେଉଁ ଥିଏଟର ରହିଛି, ଥିଏଟର ଆର୍ଟିଷ୍ଟ ବି କିଛି ରହିଛନ୍ତି, ସପୋଜ ଯାତ୍ରା କଳାକାର ମାନେ ବି ରହିଛନ୍ତି, ଫିଲ୍ମର ଆର୍ଟିଷ୍ଟ ମାନେ ବି ରହିଛନ୍ତି, ତିନିଟା ଯାକ ଗୋଟିଏ ଗୋଟିଏ ସେଗମେଣ୍ଟ ଆକ୍ଚୁଆଲି, ତ ତିନିଟାକୁ ଆପଣ କେମିତି ଦେଖୁଛନ୍ତି ଆଉ ଯାତ୍ରାର ବର୍ତ୍ତମାନ ଷ୍ଟେଜ୍ କ'ଣ ରହିଛି? ନାଇଁ, ଯାତ୍ରାକୁ ଆସିଲା ପରେ ଯେଉଁ ଚଳଚ୍ଚିତ୍ରର ଯେଉଁମାନେ ଆସୁଛନ୍ତି ଆର୍ଟିଷ୍ଟ ମାନେ, ବହୁତ ଅନେକ ମାନେ ଫିଲ୍ମର ଯେଉଁମାନେ ହିରୋ ହିରୋଇନ୍ ରହିଛନ୍ତି ବର୍ତ୍ତମାନ ଡାଇଭର୍ଟ ହେଉଛନ୍ତି ଧୀରେ ଧୀରେ ଯାତ୍ରାକୁ, ହୁଏତ ସେ ପଇସା ପାଇଁ ହୋଇଥାଇ ପାରେ, ଆକ୍ଚୁଆଲି ସତଟା ଜଣା ନାହିଁ, ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ, ହୁଏତ ପଇସା ପାଇଁ ହୋଇଥାଇ ପାରେ, ପ୍ରକୃତରେ କ'ଣ ରହିଛି ଆକ୍ଚୁଆଲି? ଆକ୍ଚୁଆଲି ଲୋକମାନଙ୍କ ପାଖରେ ଚଳଚ୍ଚିତ୍ର ଯେଉଁମାନେ ଆସୁଛନ୍ତି ମାନେ ଡିମାଣ୍ଡଟା ରହୁଛି, ଯେଉଁଟା ଜିନିଷ ହେଉଛି କ'ଣ ମିଡ଼ିଆ, ମିଡ଼ିଆ ମାଧ୍ୟମରେ ମନେକର ଅମୁକ ଆର୍ଟିଷ୍ଟ ଏତେ ଉଚ୍ଚକୁ ଯାଇପାରିଛି, ଆଜି ସେ ଯାତ୍ରାକୁ ଆସିଲା ପରେ ତାଙ୍କର ଡିମାଣ୍ଡଟା ନିଶ୍ଚିତ ବଢ଼ୁଛି। ଯାତ୍ରାରେ ବି କଳାକାରମାନେ ବହୁତ ବି ମାନେ ସୁନାମଧନ୍ୟ କଳାକାର ଅଛନ୍ତି, ଯେଉଁମାନେ କି ଗ୍ରାସ୍ ଲେବୁଲ୍ରୁ ଯାଇକି ପୁରା ହାଇଫାଇରେ ପହଞ୍ଚନ୍ତି, ସେମାନେ ବି ପହଞ୍ଚନ୍ତି, କିନ୍ତୁ ଚଳଚ୍ଚିତ୍ରରୁ ଆସନ୍ତୁ, ଏଠୁ ଆସନ୍ତୁ, ଆମର ସିରିଏଲ୍ରୁ ଆସନ୍ତୁ, ଆଉ ଯାତ୍ରା କିନ୍ତୁ ସମସ୍ତଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯାତ୍ରା ହୁଏ। ଆପଣ ଭାବୁନାହାନ୍ତି କି ଗୋଟେ ଥ୍ରେଟେନ୍ ବୋଲି ସେମାନେ, ଯେହେତୁ ସେମାନେ ଚଳଚ୍ଚିତ୍ର କରୁଛନ୍ତି ବା ସିରିଏଲ୍ କରୁଛନ୍ତି, ଘରେ ଘରେ ସେମାନେ ପରିଚିତ, ଲୋକ ତାଙ୍କୁ ଟିକେ ବେଶୀ ଦେଖିବା ପାଇଁ ଭଲ ପାଆନ୍ତି, ସେମାନେ ଯେତେବେଳେ ଯାତ୍ରାକୁ ଡାଇଭର୍ଟ ହେଉଛନ୍ତି ବା ଯାତ୍ରାକୁ ଆସୁଛନ୍ତି, ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଯେଉଁର ଯାତ୍ରା କଳାକାର ମାନେ ଅଛନ୍ତି ସେମାନେ କେବେ ସିରିଏଲ୍ କରିନାହାନ୍ତି କି ସେମାନେ କେବେ ଚଳଚ୍ଚିତ୍ର କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଥ୍ରେଟେନ୍ ବୋଲି? ନାଇଁ, ଥ୍ରେଟେନ୍ ନୁହେଁ ସମସ୍ତେ, କିନ୍ତୁ ସେମାନେ ଯେମିତି ଆସିକି ଏଠି ଚାନ୍ସ ପାଉଛନ୍ତି, ଏବେ ତ ଆସିଗଲାଣି, ଏବେ ତ ଆମେ ତ ସେଇଟା ଟିକେ ଭାବୁଥିଲୁ ଯେ ସେମାନେ ଆସୁଛନ୍ତି, ଆମର ଆମ ପିଲାମାନେ ବି ଯାଇକି ବର୍ତ୍ତମାନ ବି ଯାତ୍ରାରୁ ବହୁତ କଳାକାର ଯାଇକି ଚଳଚ୍ଚିତ୍ର କି ଆପଣ ସିରିଏଲ୍ରେ ମଧ୍ୟ ଅଭିନୟ କଲେଣି, ସେଥିରେ କିଛି ନାହିଁ, କିନ୍ତୁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ସବୁ ଭିତରେ ରହିବା ଭଲ ରହିବା ଉଚିତ। ତେବେ ସାର୍, ଆମେ ତ ବହୁତ କିଛି କଥା ହେଲେ, କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଖୁଥିବେ ଆପଣଙ୍କ ପ୍ରଶଂସକମାନେ ଅଛନ୍ତି, ଡାଇଲଗ୍ ତ ନିହାତି ଶୁଣିବା ପାଇଁ ଅନେଇ ବସିବେ, ତ ସାର୍ ଆଉ ଗୋଟେ ଡାଇଲଗ୍ ହେଇଯାଉ, କହିଦେଉଛି ଗୋଟେ ନାଟକ ଆମର CID ଦୟା ନାଟକର ବାବା ଚରିତ୍ର, ଆଜ୍ଞା ମୋ ସେଇଠୁ ଗୋଟେ ଡାଇଲଗ୍ କହୁଛି, ପରିସ୍ଥିତିରେ ପଡ଼ି ଝିଅକୁ ମୋର ବିଦାୟ ହେଉଛି, ସେଇ ସମୟରେ ଗୋଟେ ସଂଳାପ, ଏଇ ଝିଅଟା ସେତେବେଳେ 4-5 ବର୍ଷ ରହିଥିଲା, ଅନ୍ଧାରକୁ ଭାରି ଡରୁଥିଲା, ସବୁଦିନ ସଞ୍ଜ ହେଲେ ଦୌଡ଼ଦୌଡ଼ି ଆସି କହିବ, ବାପା ବାପା ଗାଁ ମୁଣ୍ଡରୁ ଦୋକାନକୁ ଯିବାନି, କାହିଁକି ନା ବରାଟେ ଖାଇବ, ପିଆଜିଟେ ଖାଇବ, କି ଆଉ କ'ଣ ଟିକେ ଜଳଖିଆ ଖାଇବ, ମୁଁ ତାକୁ ସାଙ୍ଗରେ ନେଇକି ଯାଏ, ଫେରିଲା ବେଳକୁ ମୋ କାନ୍ଧରେ ବସି ଆଣିଲା ବେଳେ କହ, ବାପା ମୋତେ ଭାରି ଡର ଲାଗୁଛି, ମୁଁ ଆଖି ବୁଜି ଦେଉଛି, ଆମ ଦୁଆର ମୋ ପାହାଚ ପାଖରେ ପହଞ୍ଚିଲେ ତମେ ମୋତେ କହିବ, ମୁଁ ଆଖି ଖୋଲିବି। ହେଲେ ଆଜି ସେହି ଝିଅ ମୋ ଘର ଛାଡ଼ି ଚାଲିଗଲା, ଇଏ କଥା ଭାବିଲା ବେଳକୁ ଏଇଟା ସଂକ୍ରାନ୍ତ ଥିଲା ପ୍ରାକ୍ଟିକାଲି, ତ ଆପଣ ଝିଅ ବିଦା ବି କରିଛନ୍ତି, ହଁ ତିନି ଝିଅ ବାହାଘର କରିଦେଇଛି, ଅବଶ୍ୟ ମୁହୂର୍ତ୍ତ ପାଇଁ ଆମେ ବି ଭାବବିହ୍ୱଳ ହେଇଗଲେ କମଳାକାନ୍ତ ନାହିଁ, ଏଇଟା ସ୍ୱାଭାବିକ କଥା, ପରିବାର ନେଇକି ଆମେ ତିନି ଭାଇ ପରିବାର ବୋଇଲେ, ତିନି ଭାଇ ମୋର, ମୁଁ ବଡ଼, ମୋ ତଳେ ମୋ ଝିଆ ସେ ହାଇସ୍କୁଲ ଡିଜିନ୍ ଷ୍ଟାମ୍ପ ଅଛି, ଆଉ ଗୋଟେ ସାନ ଭାଇ, ମୋର ଉଦ୍ଦେଶ୍ୟଟାକୁ ପୂରଣ କରିଛି ମୋ ସାନ ଭାଇ, ମୋର ଯେଉଁ ମନ ଭିତରେ ଯେଉଁ ଥିଲା ଆକାଂକ୍ଷା ପୁରା ଡିଫେନ୍ସ ସର୍ଭିସ ଯିବା ପାଇଁ, ମୋ ସାନ ଭାଇ ତାକୁ ପୂରଣ କରିଦେଲା ଇଣ୍ଡିଆନ୍ ଏୟାରଫୋର୍ସରେ, ଏବଂ ଭଲ ପୋଷ୍ଟରେ ମଧ୍ୟ ମେଡ଼ିକାଲ ଆସିଷ୍ଟାଣ୍ଟ ହେଇକି ଏବେ ରିଟାୟାର୍ଡ଼ କଲା ମଧ୍ୟ 2 ମାସ ତଳେ, ସେ ଭୁବନେଶ୍ୱର ରହୁଛି, ମୋତେ ସେଇଟା ବହୁତ ଭଲ ଲାଗେ ବେଳେବେଳେ, ଯାହା ମୋ ସ୍ୱପ୍ନ ମୋ ପରିବାର ତ କେହି ଜଣେ ସାକାର କରିଛି, ସେଇଟା ହେଉଛି କଥା। ସାର୍, ତେବେ ଆପଣ ଅନେକ ଗୁଡ଼ିଏ ଚରିତ୍ର କରିଛନ୍ତି ଆର୍ ଭିତରେ ନିଜର ଲମ୍ବା କ୍ୟାରିୟର ଭିତରେ, ତେବେ ସେଇ ଚରିତ୍ର ଭିତରୁ କେଉଁ ଚରିତ୍ର ଆପଣଙ୍କ ସବୁଠୁ ପ୍ରିୟ? କାରଣ ଆପଣ ପୋଲିସ ବି ହେଇଛନ୍ତି, ଆପଣ ନାୟକ ବି ହେଇଛନ୍ତି, ଚରିତ୍ର ଅଭିନୟ ବି କରିଛନ୍ତି, ସବୁଠୁ କେଉଁଟା ମାନେ ମନେ ରହିଛି ଆଜି ପର୍ଯ୍ୟନ୍ତ ସବୁଠୁ? ଆଜି ପର୍ଯ୍ୟନ୍ତ ହଁ, ଭଲ କଥା କହିଲେ, ଏଇଟା ମୁଁ ବି ଅନ୍ୟ ଜାଗାରେ ମାନେ କହିଛି, ଅନେକ ଅନେକ ଗେଷ୍ଟ ହେଇ ଯାଇଛି ଯେଉଁଠି, ସେଠି ବି କହିଛି ସେ ଡାଇଲଗ୍ଟି କହେ, ଆଜ୍ଞା
ଆଜି ବି ଏଠି ସେ କଥା ଆପଣ ଯଦି ପୁରୁଣା କଥାଟାକୁ ମନେ ପକାଉଛନ୍ତି ତିରିଶ ବର୍ଷ ଧରି କେଉଁଟା ଆପଣ ମନ ଭିତରେ ଛାପ ହୋଇ ରହିଛି ଆଜ୍ଞା, ଗୋଟେ ଡାଇଲଗ୍ ଅଛି ନାଟକରେ ବଙ୍କିମ ସ୍ୱାଇଁଙ୍କର, ଗୋଟେ ନାଟକ କଣ୍ଢେଇ ଦେଖି ଭଣ୍ଡେଇ ଦେଲୁ ଆଜ୍ଞା, ସେ ନାଟକ ଯିଏକି ପ୍ରଥମେ ପରିଚୟ ଦେଇଥିଲା ମିଷ୍ଟର ଏଭ୍ରିୱାର ଗୋଟେ ଚରିତ୍ର ଥିଲା ସେଥିରେ, ସେଇ ନାଟକ ଗୋଟେ ସଂଳାପ କହୁଛି ଫିଲୋସଫର କ୍ୟାରେକ୍ଟରଟା ଜଣେ ଦାର୍ଶନିକ ଏମିତି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବୁଲିବା ମାନେ ଦାର୍ଶନିକ ମାନେ ଦାର୍ଶନିକ ସ୍ୱାଭାବିକ ଇମୋସନ ଲୋକ ଆଉ ଯେଉଁଠି ପହଞ୍ଚନ୍ତି ଆଉ, ସେଇ ନାଟକରୁ ଗୋଟେ ସଂଳାପ କହୁଛି ପଚାରି ପଚାରି ହେଇଛି ହାଲିଆ, ସତରେ ପୃଥିବୀର ରଙ୍ଗ କ'ଣ ଆଜି ବଦଳି ଯାଇଛି, ଅଶୁଭ କର୍ମରେ ବିଜ୍ଞାନ କ'ଣ ଆଜି ନିୟୋଜିତ ହେଇଛି, ହେ ପଥିକ ଟିକେ ଅପେକ୍ଷା କର, ଶୁଣି ଯାଅ ଥରେ ମୋର ବାର୍ତ୍ତା, ନାହିଁ ଏଠି ପ୍ରେମ ପ୍ରୀତି ସୁହାଗ ମମତା, ପଥ ପ୍ରାନ୍ତେ ଜଳେ ଏଠି ମିଛର ରୋଷଣୀ। ଏ ଭାଇ ଏ କ'ଣ ପଚାରୁଥିଲ, କ'ଣ ପଚାରୁଥିଲ ତୁମେ, ତମ ଭାଇ ପାଖକୁ ଯିବ, ହଁ ଯା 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 ଯା, ଶୁଣ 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 ଶୁଣ, ସେ କାନିରେ କ'ଣ ବନ୍ଧା ହେଇଛି କି, ସେ କହୁଛି ନାଇଁ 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 ମୁଁ ଦେବିନି, ଆରେ ଭାଇ କ'ଣ ବନ୍ଧା ହେଇଛି ଦିଅ ଦେଖା ଦେଖା ଦେଖା, କ'ଣ ତମ ଭାଇ ପାଇଁ ନେଇଛ ଦେଖାଅ, ଦେଖି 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 ଆରେ ଦେଖି, ହ୍ୱାଟ ପୋଡ଼ ପିଠା, ଆରେ ଆରେ ଏଇ ପୋଡ଼ ପିଠା ତ ନୀଳାଚଳବାସୀ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ଖାଦ୍ୟ, ଆରେ ଏଇ ପୋଡ଼ ପିଠା ତ ମହାପୁରୁଷ ଅରକ୍ଷିତ ଦାସଙ୍କର ଅତି ପ୍ରିୟ ଭୋଗ, ଦେଖିବା କେମିତି ଲାଗୁଛି, ହ୍ୱାଟ ଏ ନାଇସ୍ ଟେଷ୍ଟ, ହେଲେ ଆଜି ଏ ପୋଡ଼ ପିଠାକୁ ଦେଖି ମୋ ବୋଉକୁ ତମର ମନେ ପଡ଼ିଯାଉଛି, ମୋତେ ସେମିତି ଲାଗୁଛି ସତେ ଯେମିତି ମୋ ସାନ ଭଉଣୀ ଏ ପୋଡ଼ ପିଠାକୁ ତିଆରି କରି ମୋରି ପାଖକୁ ପଠେଇଛି। ଏ ଭାଇ ପ୍ଲିଜ୍ ଆଉ ଗୋଟେ ପିସ୍, ୱାନ୍ ପିସ୍ ପ୍ଲିଜ୍ ଗିଭ୍ ମି ୱାନ୍ ପିସ୍। ବହୁତ ଚମତ୍କାର ଥିଲା, ହସ କାନ୍ଦ ଇମୋସନ ମାନେ ଏତେ ଶୀଘ୍ର ସବୁ ଚେଞ୍ଜ ହଉଥିଲା। ଏଇଟା ଏଇଭଳି ନାଟକ ତିରିଶ ବର୍ଷ ତଳେ ଅର୍ଥାତ ଆପଣ ନିଜେ ବି କାନ୍ଦି ପକେଇଲେ, ମାନେ ଦର୍ଶକଙ୍କୁ କନ୍ଦେଇବା ଆପଣଙ୍କର ପେଶା କିନ୍ତୁ ଆପଣ ନିଜେ ବି ସେଇ ଚରିତ୍ର ଭିତରକୁ ପଶି ଯାଉଛନ୍ତି ଆଉ ନିଜ ଆଖିରୁ ବି ଦିଧାର ଲୁହ ବୋହିଯାଉଛି। ଆକ୍ଚୁଆଲି ତଫାତ ଆପଣ କିଛି ସମୟ ପୂର୍ବରୁ ପଚାରୁଥିଲେ ଚଳଚ୍ଚିତ୍ର ଆଉ ଯାତ୍ରା ଭିତରେ, ଆକ୍ଚୁଆଲି ରିଏଲ କଥାଟା ହେଉଛି ମୁଁ କାହାକୁ ସପୋର୍ଟିଂ କରି କାହାକୁ ପ୍ରଶଂସା କରିବାକୁ କହୁନି, କିନ୍ତୁ ଯାତ୍ରା ଦର୍ଶକମାନେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ, ଏଇଥିପାଇଁ ଲାଇଭ ରିଟେକ୍ ନାହିଁ, ରିଟେକ୍ ନାହିଁ, ନୋ ଚାନ୍ସ, ୱାନ୍ସ ସ୍ଲିପ୍ କରିଛି ମାନେ ସେ ଚାଲିଗଲା, ତେଣୁ ଆମକୁ ସେତିକି 100% 100-101% ଆମକୁ ସଚେତନ ଅଭିନୟ କରିବାକୁ ପଡ଼େ ନା ପ୍ରତ୍ୟେକ ଯାତ୍ରା କଳାକାର, କାରଣ ଲାଇଭଟା ଆପଣଙ୍କୁ ଲୁହ ଗଡ଼ିବ ହିଁ ଗଡ଼ିବ, ସେ ଗ୍ଲିସରିନ୍ ଅଡ଼ିଆ ତେଲରେ ନୁହେଁ, ଇମୋସନରେ ଆସିବ ଏଇଟା ନିଶ୍ଚିତ। ଇଚ୍ଛା ନଥିବାକୁ କାନ୍ଦି ମାନେ କାନ୍ଦିବାକୁ ପରିବାରରେ କ'ଣ ବି ହେଇଯାଇଥାଉ, ଏମିତି ମୋ ବି ସମସ୍ୟା ଘଟିଛି, ମା ବି ମାନେ ଚାଲିଗଲା ମୋର, ସେଦିନ ମଧ୍ୟ ଅବଶ୍ୟ ଯାତ୍ରା ସେମିତି କରିବାକୁ ମୋତେ ମୁଁ ଯାଇପାରିଲି ନାହିଁ, ମ୍ୟାନେଜରଙ୍କର ଅନୁମତି ମିଳିଲା ନାହିଁ ଆଉ ତୁ ରହ ଘରେ ରହିଯା, ହଠାତ୍ ଏମିତି ଗୋଟାକ ସମସ୍ୟା ହେଇଗଲା, ତେଣୁ ଘରେ ଶବ ପଡ଼ିଛି ଏଇ ଯାତ୍ରା କଳାକାରମାନଙ୍କର, କିନ୍ତୁ ମଞ୍ଚରେ ଅଭିନୟ କରିକି ସାରିକି ସେ ଯାଇକି ଘରେ ପହଞ୍ଚି ବାପାର ହଉ କି ବୋଉର ଶବ ସଂସ୍କାର ସାରିକି କି ପୁଣି ଆସିକି ତା କ୍ରିୟାକର୍ମ ସାରିକି ଯାତ୍ରା ଆସିକି ଯାତ୍ରା କରିଛି, କାରଣ ସବଷ୍ଟିଚ୍ୟୁଟ୍ ନାହିଁ, ପାନ ଦୋକାନ ନୁହେଁ କି ଚା ଦୋକାନ ନୁହେଁ, ବାପା ନାହିଁ ଭାଇ ବସିଯିବ ସିଏ ପାନ ଭାଙ୍ଗିଦେବ ଚଳେଇଦେବ, ଏଇଠି ତ ଆଉ ସେକେଣ୍ଡ ପର୍ସନ୍ କେହି ଜାଣିନି ନା ଅମକ ଜୋନ୍କୁ ସେ ଯିବାକୁ ପଡ଼ିବ, ଏଇ ମ୍ୟୁଜିକ୍ରେ ସେଇଠୁ ଚାଲିକି ଯିବ, ଏଇଟା ସେ ହିଁ ଜାଣିଛି ନା, ତେଣୁ ଆଉ ଦ୍ୱିତୀୟ ଲୋକ ନାସ୍ତି ତାକୁ ହିଁ ପହଞ୍ଚିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ, କେତେ କଷ୍ଟ ଥାଏ ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଏହା ସହିତ ଜଡ଼ିତ ଜାଣିଥିବେ, କିନ୍ତୁ
ଏତେ ବର୍ଷ ଭିତରେ ଆଉ କିଛି ମନରେ ଆଶା ରହିଗଲା ଯେ ଆପଣ ଭାବୁଛନ୍ତି ଯେ ମୋର ପୁରା ହେଇପାରିଲାନି? ଆଶା ପୁରା ହେଇପାରିନି, ମୁଖ୍ୟ ଜିନିଷ ହେଉଛି ଯାତ୍ରାରେ ସଫଳତା ପାଇବା। ଆଜ୍ଞା, କାଲି ସକାଳେ 3 ଟଙ୍କା ପାଇଁ, ଆଜି 32 ବର୍ଷ ତଳେ 3 ଟଙ୍କା ପାଇଁ ଜଳଖିଆ ପାଇଁ ଖାଇବା ପାଇଁ ମାଲିକ ପଛରେ ମଧ୍ୟ 3 କିଲୋମିଟର ଗୋଡ଼େଇଛି। ବାସନ୍ତି କଲୋନୀ ରାଉରକେଲା ନାଚ ହେଉଥାଏ, ପଇସା ନଥାଏ, ନୂଆ ଯାତ୍ରା ବାଟିକି ଆସିଥାଏ, ଭୋକ ପ୍ରବଳ ପେଟରେ ମାଲିକଙ୍କୁ ମୁଁ କହିଲି ବାବୁ ଦେଉନାହାନ୍ତି, 5 ଟଙ୍କା ଦେଉନାହାନ୍ତି, 5 ଟଙ୍କା, ନା ନା ତୁ କାହିଁକି ଦେଉଛୁ, ରହ ତୁ ଯାଉନୁ, ମୁଁ ଯାଇକି ପହଞ୍ଚୁଛି। ମୁଁ ଭୋକ ଲାଷ୍ଟକୁ 1 କିଲୋମିଟର ଗଲା ପରେ ମୋର ମନେ ଅଛି, ମୁଁ କହିଲି ଏତେ ବାଟ ଆସି ମୋତେ ଭୋକ ହେଉଛି, କ'ଣ କରିବା ଖାଇବାକୁ କିଛି ନାହିଁ। ଟୁ ରୁମ୍ରେ ମୁଁ 3 ଟଙ୍କା ଦେଲେ, 3 ଟଙ୍କା ମୁଁ ଦେଲେ ମୁଁ ଖାଇଦେଇକି ପଳେଇବି। ହଉ ତୁ ଯା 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 ମୁଁ ଆସୁଛି। ମୁଁ ଯଦି ସେ 3 ଟଙ୍କା ପାଇନଥିଲି ଫେରି ଆସିଥିଲି। ସଫଳତା ନିଶ୍ଚିତ ପାଇଛି, ନାହିଁ ବୋଲି ହେବନି। ସେ 3 ଟଙ୍କାର ସେଦିନ ଯେଉଁ ମାଗିବାଟା, ଆଜି ମୋ ପକେଟରେ 3,000 ଟଙ୍କା ବି ଅଛି, ଦିନ ଥିଲା 3 ଟଙ୍କା ନଥିଲା, ତେଣୁ ସଫଳତା ପାଇନି କେମିତି, ନିଶ୍ଚିତ ପାଇଛି। ଆଉ ସେଇ ଭୋକ ଏବଂ କଳାକାର ହେବାର ଭୋକ ଏବଂ ଯେଉଁ ଅଭିନୟର ଭୋକ ଆଜି ଆପଣଙ୍କୁ ଏତେ ବାଟ ନେଇ ଆସିଛି, ଏବଂ ସେଥିପାଇଁ ଆପଣଙ୍କ ପରିଶ୍ରମ ଏବଂ ଟ୍ୟାଲେଣ୍ଟ ତ ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ସାହୁ ରହିଥିଲେ, ଆପଣ ନିଜର ସମୟ ବାହାର କଲେ ଏବଂ ଆଜି ଅର୍ଗସ୍ ଟିଭିର ସାତ ସକାଳେ ଆସିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଧନ୍ୟବାଦ, ନମସ୍କାର। ତେବେ ଆମେ ତ ଶୁଣୁଥିଲେ, ଇଚ୍ଛା ହେଉନଥିଲା, ଆହୁରି କଥା ହେବା ପାଇଁ ବି ଇଚ୍ଛା ହେଉଥିଲା, କିନ୍ତୁ ସମୟ ଇସାରା ଦେଲାଣି, ଆମକୁ ବିଦା ନେବା ପାଇଁ ପଡ଼ିବ। ଆଜି ପାଇଁ ଏତିକି, ନମସ୍କାର। ନମସ୍କାର।